ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଇଥିଲେ ସାଙ୍ଗମାନେ ହାଲ ଜୟ ମା ଏ ବୋଲ ଜୟ ମା ମୁଁ ନା ମୋ ମନର କଥାକୁ ତୁମମାନଙ୍କ ଆଗରେ ପ୍ରକାଶ କରିବାକୁ ଇଚ୍ଛା ପ୍ରକାଶ ହେଉଛି ନା ସାଙ୍ଗ ସତେଲ ଜୟ ମା ହଲ ତେବେ ଗାଇ ଯାଏଲ ତାହେଲେ ମନ ଧ୍ୟାନ ଦେଖି ଶୁଣିବ ନା ହାଲ ତାହେଲେ ଶୁଣିଲ ସାଙ୍ଗମାନେ ହାଲ ରୂପରାଇ ଜର ମୁରାଜ କୁମାରୀ ପାତାଳ ବାସିନୀ ସୁଚିତ୍ରା ସୁନ୍ଦରୀ କୁଆରୀ ବୟସ ମୋର କିଛି କିଛି ଧରୁ ଧରୁ ପାଦ ମଧ୍ୟ
राजा मकर ध्वजंकर अलियल कन्या ए सुचित्रा काले भारी सुंदरी हालो जय मा बोल मने लो जय मा तमे जानि छ कण मतिने 16 जाई कि 17 छुई बोले तांग हालो जय मा काहे कि के जानि ए पाद आउ माटी रे लागनिल तखी माने जय मा।